ହେଲେ ମତେ କଣ କାଟିବ? ତୁ ପରା ମୋ ଗେଲୁ, ମୋ ପୁଚୁ, ମୋ ଟୁଟୁ, ମୋ ଟୁଟୁ। ଆ ମୁଁ ତ ତୋର କିସ୍ ଦଉ ଆଲେ ଖାଉme ତମର ସେ ସ୍ୱାଦ ତମେ ଖାଲି ଖାଇଲେ କରିବା ଜାଣିଛ। ଆଉ ବାହାଘର କଥା କହିଲେ ଜମା କାନ ଦଉନ। ଡିଜେ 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 ସବାଇ ହେବାକୁ ମରି ଯାଉଛି ଆଉ। ହ୍ୟାଲୋ, ଆମ ପ୍ରେମରେ ଯେତିକି ମିଠା ଅଛି ବାହା ହେଲା ପରେ ସେ ମିଠା କଣ ରହିବ? ଆମର ପରା ଡିଜେ ବାଜିବ ଡିଜେ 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 ଖାଲି ଡିଜେ ବଜାଉଛ। ଆଉ ସେ ପଛେ ଖବର ପୁରା ତାଉ କପି ଯାଇ ପଡିଯାଉଛି। କେତେବେଳେ କଣ କରିଦେଲେ ନାମ ନଉଥିବ। ଡିଜେ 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 ହଁ ତାର ଏତେ ଝଳ ଆଉ ମୋ ଠାରୁ ତତେ ଛଡେଇ ନବ। ହେଲେ ତୋର ମୋର ପରା ଯୋଡି ନମ୍ବର ୱାନ୍। ତୁ ତେଲ ହେଲେ ମୁଁ ପଡେଇ, ଆଉ ତୁ ଗାଡି ହେଲେ ମୁଁ ଟାୟାର, ତୁ ଚାକେଣା ହେଲେ ମୁଁ ବିଅର। ଖାଲି ତ ବାଜିବ ଡିଜେ ଆଉ ଡିଜେ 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 ଓ ଡିଜେ ଭାଇ ଆଇ ଲଭ୍ ୟୁ। Yeah.